Hey guys, welcome to my new vlog. आज vlog रे आमे जीवु मार्तिर एग्जाम सेंटर लेकिन फिंगेश्वर राजिमरू 20 किलोमीटर पाखापाखि प्रथम से जीवु 10टा रू 12टा जाए एग्जाम अच्छी तापरे सेठू सारिला परे 12टा बेले सरिबो तापरे आउथरे पुणी बाहरिबु आमे भाबुछु रायपुर जीवु बोली रायपुर जीवु बुलिबु बुलाबुली कर सारा प्राय तो संध्या को आमे फेरिबु तापरे फेरी सीधा आम घर को जीवु। এইটা হচ্ছে মারুতির এক্সাম সেন্টর ଯେଉଁଠି ମାରୁତି ବିଏଡ଼୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଛି। ଏକ୍ଜାମ୍ ସରିଲା ପରେ ପୁଣି ଆମେ ରାଜିମକୁ ଫେରିଲୁ। ଏଠାରେ ଦେଖିଲୁ ଯେ ତେନ୍ତୁଳି ଗଛରେ କିଛି ବାଦୁଡ଼ି ଝୁଲିକି ରହୁଛନ୍ତି, ବହୁତ ଗୁଡ଼ାଏ ବାଦୁଡ଼ି ଏଇ କଳା କଳା ଦେଖାହେଉଛନ୍ତି। এই ସିନ୍ଟା ହେଉଛି ରାଜିମର ମନ୍ଦିର ପାଖର ସିନ୍। ଏ ପଛପଟେ ଧଳା ଧଳା ଦେଖାହେଉଛି, ଏଇଟା ହେଲା ମନ୍ଦିର ପାଖର ସିନ୍। ଏବେ ଆମେ ପହଞ୍ଚିଗଲୁ ରାୟପୁର। ଏ ରାୟପୁରରେ ଆମେ କିଛି ସମୟ ପରେ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ଆମେ ରିଟର୍ଣ୍ଣ କରିବୁ। ଆଜି ହିଁ ରିଟର୍ଣ୍ଣ କରିବା ପାଇଁ ପ୍ଲାନିଂ ଅଛି। ପ୍ରଥମ ଆମେ ଯିବୁ ଭାବୁଛୁ ଗୋଲ ବଜାର ଯିବୁ। ଗୋଲ ବଜାର କହିଲେ ଯେଉଁଠି ସାମାନ ପତ୍ର ଭଲ ମିଳେ ବୋଲି କୁହନ୍ତି, ତ ସେଠି ଯାଇକି ପ୍ରଥମ ବୁଲାବୁଲି କରିବୁ। କ'ଣ କ'ଣ ଦେଖିବା, ଯଦି ଟାଇମ୍ ମିଳିବ ସାମାନ ପତ୍ର କିଣିବୁ। गोल बजार ଏଠାରେ ଏତେ ଭିଡ଼ ଯେ ଗାଡ଼ି ରଖିବା ପାଇଁ ସୁବିଧା ଆମେ ପାଉନୁ। ତେଣୁକରି ଆମେ ଭାବୁଛୁ ଏଠି ଆଉ ରହିକି କିଛି ଲାଭ ନାହିଁ। ତେଣୁକରି ଏଠୁ ସିଧା ଆମେ ପଳେଇଯିବୁ। ଏବେ ଆମେ ଗାଁକୁ ବାହାରିଲୁଣି। ଏଠୁ ଟାଇମ୍ ହେଲାଣି ଏଠି 4ଟା। ଏଠୁ ବାହାରିବା ଦେଖିବା କେତେଟା ବେଳେ ପାଖାପାଖି ଭାବୁଛୁ ଆମେ 10ଟା 10:30 ବେଳକୁ ଘରକୁ ପହଞ୍ଚିଯିବୁ। ଏବେ ବର୍ତ୍ତମାନ ଆମେ ଡାଇରେକ୍ଟ ପଳେଇଯିବୁ ରାଜିମ୍ ଦେଇକି। ଆମକୁ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏଇଟା କିଛି ସେଠାକାର କିଛି ବିଲ୍ଡିଂ ହାଉସ୍, କିଛି ଟ୍ରାଫିକ୍ର ସିନ୍। ଏଇଟା ଥିଲା ଆମର ରାୟପୁର ଗସ୍ତ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।